ନିଜର ରାଜ୍ୟ ଭିତରେ ସବୁନୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 73.2% ଲୋକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାଛିଛନ୍। ଇଣ୍ଡିଆ ଟୁଡେ ଆଡ଼ୁ ହେଇଥିବା ସି ଭୋଟର ମୁଡ୍ ଅଫ୍ ଦ ନେସନ୍ ସର୍ଭେ ନେ ନବୀନ ପଟ୍ଟନାୟକ 1 ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟତା ପାଇଥିବାର ବେଲ୍କେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 2 ନମ୍ବର ଥିବା ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା 3 ନମ୍ବର ଜାଗାନେ ରହିଛନ୍। 2021 ଆର 2022 ନେ ବି ନବୀନ 1 ନମ୍ବର ଜାଗାନେ ରହିଥିବାର ବେଲ୍କେ 2023 ନେ ବି 1 ନମ୍ବର ଜାଗାନେ ରହିଛନ୍। 2021 ନେ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟର 51% ଲୋକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମାନ୍ୟତା ଦେଇଥିଲେ। ଏହାଦେ 2023 ନେ ଆର 22% ବଢ଼ିକରି 73.2% ନେ ପହଞ୍ଚିଛେ। ଦିଲ୍ଲୀ ଆର୍ ପୁଡୁଚେରୀକେ ମିଶେଇକରି ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକେ ନେଇକରି କରାଯାଇଥିବା ସର୍ଭେ ନେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର 4 ନମ୍ବର ଜାଗାନେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବାଘେଲ, 5 ନମ୍ବର ଥି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, 6 ନମ୍ବର ଜାଗାରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, 7 ନମ୍ବର ଜାଗାନେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, 8 ନମ୍ବର ଜାଗାନେ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, 9 ନମ୍ବର ଜାଗାନେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଆର 10 ନମ୍ବର ଜାଗାନେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନ ମୋହନ ରେଡ୍ଡି ରହିଛନ୍।